କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ସହର। ଦିନେ ମଞ୍ଚ ଉପରେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କୁ ଭୟଭୀତ କରୁଥିବା ଖଳନାୟକ ଜ୍ଞାନରଞ୍ଜନ ସାହୁ ସବୁଦିନ ପାଇଁ ଆଖି ବୁଜି ଚିରନିଦ୍ରାରେ ଶୋଇପଡ଼ିଥିଲେ। ଭୁବନ ଥାନାରେ ହୋମଗାର୍ଡ ଚାକିରି କରୁଥିବା ଜ୍ଞାନରଞ୍ଜନ ସାହୁ ନିଜ କଳା ପାଇଁ ଚାକିରି ଛାଡ଼ି ଅଭିନୟ ପାଇଁ ଯାତ୍ରା ଜଗତରେ ପାଦ ଥାପିଥିଲେ। ଧୀରେ ଧୀରେ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିବା ଜ୍ଞାନରଞ୍ଜନ ଖଳନାୟକ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନକୁ ବେଶ ଆକୃଷ୍ଟ କରିପାରୁଥିଲେ। ତାଙ୍କର ସେହି ଜୀବନ୍ତ ଅଭିନୟରେ ବେଳେବେଳେ ଦର୍ଶକ ବି ଭୟଭୀତ ହୋଇଯାଉଥିଲେ। ଆଜି ଏମିତି ଜଣେ ଅଭିନେତାକୁ ହରାଇ କେବଳ ଭୁବନ ନୁହେଁ, ପୁରା ରାଜ୍ୟବାସୀଙ୍କ ଆଖିରେ ଥିଲା କେବଳ ଲୁହ। ପ୍ରିୟ ପରିଜନଙ୍କଠୁ ଆରମ୍ଭ କରି କଳାକାର ସମସ୍ତେ ପହଞ୍ଚି ଯାଇଥିଲେ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନରେ, ଯେଉଁଠି ଚିରନିଦ୍ରାରେ ଶୋଇଥିଲେ ଜ୍ଞାନରଞ୍ଜନ ସାହୁ। ଶେଷ ଦର୍ଶନ ପାଇଁ ଛୁଟିଥିଲା ସମସ୍ତଙ୍କର ସୁଅ। ଆଉ ଶେଷରେ କଳାର ମାଟି ଭୁବନ ହରାଇଥିଲା ଗୋଟେ ଯୋଗ୍ୟ ସନ୍ତାନକୁ। କିଛି ସମୟର ଅପେକ୍ଷା ପରେ ପଞ୍ଚଭୂତରେ ଲୀନ ହୋଇଯାଇଥିଲେ ବିଖ୍ୟାତ ଯାତ୍ରା କଳାକାର ତଥା ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ସେ ପାର୍ଥିବ ଶରୀର। ହଁ ଆଜ୍ଞା, ଯାତ୍ରା ଅଭିନେତା ଜ୍ଞାନରଞ୍ଜନ ସାହୁଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ବନ୍ଧୁ, ପରିଜନ ଓ କଳାକାର। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ପରିଚିତ ଜ୍ଞାନରଞ୍ଜନ ସାହୁଙ୍କର ଗତକାଲି ରାତିରେ ପରଲୋକ ଘଟିଥିବା ବେଳେ ଆଜି ସକାଳ 9ଟାରେ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ କଳାକାର, ପିଲାଦିନର ବନ୍ଧୁ ଓ ପରିଜନ। ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ଜନ୍ମିତ ଜ୍ଞାନରଞ୍ଜନ ସାହୁ ମୃତ୍ୟୁ ବେଳକୁ 45 ବର୍ଷ ହୋଇଥିଲା। ତାଙ୍କର 2 କନ୍ୟା ସନ୍ତାନ ଥିବାବେଳେ ପୂର୍ବରୁ ସେ ଭୁବନ ଥାନାରେ କିଛି ବର୍ଷ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ତେବେ 2005 ମସିହା ଜୁନ୍ 20 ତାରିଖରେ ପ୍ରଥମେ ଶିବାନୀ ଗଣନାଟ୍ୟର ଅଭିନୟ କରିବାର ସୁଯୋଗ ପାଇଥିଲେ। ସେହି ଦିନଠାରୁ ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ବଡ଼ ବଡ଼ ଅପେରାରେ ନିଜର ନିଖୁଣ ଅଭିନୟରେ ଯାତ୍ରା ପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡ଼ିଶା ତଥା ଭୁବନ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଥିଲେ। ହେଲେ କିଛି ମାସ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଭାବରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଭଲ ହୋଇ ନିଜ ଘରେ ରହୁଥିଲେ। ହେଲେ ଗତକାଲି ରାତ୍ରି ସମୟରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁର ଖବର ଶୁଣି ଭୁବନର ସମସ୍ତ କଳାକାର, ତାଙ୍କର ପିଲାଦିନର ବନ୍ଧୁ ପରିଜନ ସମେତ ଭୁବନର ଜନସାଧାରଣ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଭୁବନ ରଗଡ଼ିଠାରେ ଥିବା ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ତାଙ୍କର ପରଲୋକରେ ଯାତ୍ରା ଜଗତର ଅପୂରଣୀୟ କ୍ଷତି ସହିତ ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୋ ଯାତ୍ରା ଜୀବନ ଫାଷ୍ଟ ବର୍ଷେ 2 ବର୍ଷ ପରେ ଜ୍ଞାନ ଭାଇଙ୍କ ସାଙ୍ଗରେ ଭେଟ ବ୍ୟାଚଲର ଟାଇମରେ। ସେ କଥା ମନେ ପଇଲା, ମୁଁ ସକାଳୁ ରହିପାରିଲିନି, ମୁଁ ପଳେଇ ଆଇଲି। ଶୁଣିଲି ଯେତେବେଳେ ଆମ ଘରୁ ଫୋନ କଲେ ଯେ ଭାଇ ଚାଲିଗଲା। ମୋ ଭଉଣୀ ସମସ୍ତେ ଜାଣନ୍ତି, ସମସ୍ତେ ମିଶିଛନ୍ତି ତା ସାଙ୍ଗରେ। ମୁଁ ସେଠୁ ଆଉ ଜଣେ ପୋଲିସ ଭାଇ ଫୋନ କଲେ, ମୁଁ କହିଲି ତମେ ରଖ, ମୁଁ ବାହାରିକି ଯାଉଛି, ଘରେ ଅଛି, ପାଟି ପାଖା ନାହିଁ, ଘରେ ଅଛି। ସେଇପାଇଁ ମୁଁ କହିଲି ମୁଁ ଯାଉଛି, ସଡନ ଯାଉଛି ତାଙ୍କ ଘର ପାଖକୁ। ତାପରେ ମୁନା ପାଖକୁ ଫୋନ ଲଗେଇଲି, ମୁନା କହିଲା ଜଲ୍ଦି ଆସ। ମୁଁ ବାହାରିକି ଆଇଲି। ସେ ମୁହୂର୍ତ୍ତ ମନେ ପଡୁଛି, ଭାଇକି ଆଉ ଦେଖିପାରିବିନି, ଭାଇକି ଆଉ ପାଇବିନି। ନାଇଁ ଭଳିଆ ପିଲା ମୁଁ ଆଉ ପାଇବିନି। ସେ ଯେତେ ବଡ ହେଲେ ସେ ଗୁଡା ଛୋଟ ପିଲାଙ୍କ ପ୍ରକୃତି ଭଳିଆ ତାର ପ୍ରକୃତି। ସେ ଆମ ସାଙ୍ଗରେ ଯୋଉ ଭଳିଆ ମିସିଂ, ସେ ଭାଇକି ମୁଁ ଆଉ ପାଇବିନି। ମନ ଖରାପ, ମୁଁ ଆଉ କିଛି କହିପାରିବିନି। ନା ରଶ୍ମିରଞ୍ଜନ ସାହୁ ତାଙ୍କ ସାନ ଭାଇ ଅଛି। ସେ ଜଣେ ବିଗତ ବର୍ଷର ଖଳନାୟକ ଥିଲେ। ଭୁବନ ପାଇଁ ସେ ଆମର ଗୋଟେ ଗର୍ବ ଓ ଗୌରବ ଥିଲା। ଗତ ବିଷୟ ଯେ କାଲି ତାଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ଦେହରେ ଦଣ୍ଡିସ୍ 6 ମାସ ହେଲା ସେ ଟ୍ରିଟମେଣ୍ଟରେ ଥିଲେ। ଶାନ୍ତନୁ ସାହୁ, ଜ୍ଞାନର ମୋର 25 ବର୍ଷର ସାଙ୍ଗ। ମୁଁ ଷ୍ଟେଜ ପ୍ରୋଗ୍ରାମ ସେତେବେଳେ କରୁଥିଲି, ସେ ଯାତ୍ରା ଲାଇନରେ ପାଦ ଦେଇଥିଲା। ତାପରେ ଆମେ ହୋମଗାର୍ଡ ଲାଇନରୁ ସାଙ୍ଗ ଥିଲୁ। ମାନେ ମରଣ ଖବର ଶୁଣି ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। କାଲି ରାତି 9:20ରେ ମୁଁ ଖବର ପାଇଲି। ରାତିରେ ତ କୌଣସି ପରିସ୍ଥିତିରେ ଆସିପାରିଲିନି ମୁଁ। ଏବେ ଆସିକି ଦେଖିଲା ବେଳକୁ ତ ଏଇଭଳିଆ ପରିସ୍ଥିତି ତାର ହେଇଛି। କିନ୍ତୁ ଯାତ୍ରା ଜଗତରେ ସେ ଗୋଟେ ପରିଚୟ ସୃଷ୍ଟି କରିଥିଲା ଯେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ। ଜ୍ଞାନ କହିଲେ ସମସ୍ତେ ତାକୁ ଚିହ୍ନନ୍ତି, ଜ୍ଞାନରଞ୍ଜନ ସାହୁ। କ'ଣ ଆଉ କହିବି, ମୋତେ ବି କିଛି ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି ହୃଦୟକୁ। ଆଉ ଏଇଭଳିଆ କଳାକାର ଯାତ୍ରା ଜଗତରେ କେବେ ବି ଆଉ ମିଳିବେନି କି ଆସିବେନି। ଜ୍ଞାନ ଆମ ପାଇଁ, ଆମ ଭୁବନ ଅଞ୍ଚଳ ପାଇଁ ଏକ ଗର୍ବ ଥିଲା। 2000 ମସିହାରୁ ସେ ଭୁବନ କଳା ପରିଷଦ ସହିତ ସମ୍ପୃକ୍ତ ଏବଂ ଛୋଟ ଛୋଟ ନାଚରେ ରୋଲ୍ କରେ। ଏବଂ ଆସ୍ତେ ଆସ୍ତେ ତାର ଯେତେବେଳେ କଳା ପ୍ରତିଭା ଜାଗ୍ରତ ହେଲା, ସେତେବେଳେ ସେ ତାକୁ ନେଇକି ଗୁରୁ ସାର୍ ଏବଂ ଅନ୍ୟମାନେ ଶିବାନୀ ଗଣନାଟ୍ୟ ଏବଂ ବଡ଼ ବଡ଼ ଅପେରାରେ ତାକୁ ସୁଯୋଗ ଦେଲେ। ଏବଂ ପରବର୍ତ୍ତୀ ସମୟରେ ଜଣେ
ପ୍ରତିଷ୍ଠିତ କଳାକାର ଭାବରେ ଓଡ଼ିଶାରେ ସୁପରିଚିତ ଭାବରେ ଆମ ଭୁବନ ଅଞ୍ଚଳକୁ ସେ ଗର୍ବ କରିଛି। କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ, ତାଙ୍କର ଲିଭର ମଝିରେ ଖରାପ ହେଇଥିଲା, ଘରେ ଆସିକି 6-7 ମାସ ହେଲା ରହିଥିଲେ। ଆଉ କାଲି ହୃଦଘାତରେ ତାଙ୍କର ଦେହାନ୍ତ ହେଇଯାଇଛି। ଏହା ଆମ ପାଇଁ ଏକ ଅପୂରଣୀୟ କ୍ଷତି ଭୁବନ ପାଇଁ, କାରଣ ଭୁବନ ତାଙ୍କ ପାଇଁ ଗର୍ବିତ ହେଇଥିଲା। ଭୁବନ ଅଞ୍ଚଳର ନାଁକୁ ସେ ସାରା ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ପ୍ରତିପାଦନ କରିପାରିଥିଲେ। ତାଙ୍କର ଅମର ଆତ୍ମାକୁ ଆମେ ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, ଏୱାନ୍ ଓଡ଼ିଆ।